ବୟସ ବଢ଼ିବା ସହିତ ଛୋଟିଆ ସହଜ କାମ ବି ଖୁବ୍ କଷ୍ଟକର ବି ପଡ଼େ। ଏଇ ଯେମିତି ନିଜ ହାତରେ ନିଜେ ଖାଇବା, ପିଇବା ପାଇଁ ବୋତଲରୁ ଗ୍ଲାସ୍କୁ ପାଣି କାଢ଼ି ପିଇବା, ବିନା ସାହାଯ୍ୟରେ ଗୋଟିଏ ପାଦ ବି ଆଗକୁ ବଢ଼ିବା, ଏସବୁ କାମ କଷ୍ଟକର ବି ପଡ଼େ। କେବେ ଭାବିଛନ୍ତି ଯେତେବେଳେ ବୟସ ବଢ଼ିବା ସହିତ ଜଣେ ବୟସ୍କ ବ୍ୟକ୍ତି ଦୀର୍ଘ ଦିନ ଧରି କରିଆସୁଥିବା ନିଜର ନିତ୍ୟକର୍ମକୁ ଠିକ୍ ଭାବରେ କରିନପାରେ, ନିଜର କଷ୍ଟ ଭାବନା ଓ ମନର କଥାକୁ ସଠିକ୍ ଭାବରେ ଉପସ୍ଥାପନ କରିନପାରେ, ଶରୀରର କୌଣସି ଏକ ଅଙ୍ଗ ଯେପରିକି ହାତ ଗୋଡ଼ ଉପରେ ନିୟନ୍ତ୍ରଣ ନଥାଏ, ସେମାନେ ଆପେ ଆପେ ଥରିଥାନ୍ତି କିମ୍ବା ଶକ୍ତ ହୋଇଯାଆନ୍ତି, ସେତେବେଳେ ଏହା କେତେ ଯନ୍ତ୍ରଣାଦାୟକ ହୋଇଥାଏ। ହେଲେ ପରିବାରରେ କାହାକୁ ଏହି ସମସ୍ୟା ହେଲେ ସାଧାରଣତଃ ଆମେ ଏହାକୁ ବୟସଗତ ରୋଗ ବୋଲି ଭାବି ଅବହେଳା କରିଥାଉ ଏବଂ ଚିକିତ୍ସା କରିବା ତ ଦୂରର କଥା, ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇନଥାଉ। ଏହିସବୁ କାରଣରୁ ଆମ ରାଜ୍ୟରେ ପାର୍କିନସନ୍ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଡାକ୍ତରଙ୍କ ମତରେ ପାର୍କିନସନ୍ ଏକ ସ୍ନାୟୁଗତ ସମସ୍ୟା, ଯାହାକି ମସ୍ତିଷ୍କ ଭିତରେ ଡୋପାମିନ୍ ନାମକ ହରମୋନ୍ ଅସନ୍ତୁଳନ କାରଣରୁ ହୋଇଥାଏ। ପାର୍କିନସନ୍ ଡିଜିଜ୍ ହୁଏ ଯେତେବେଳେ ଆମର ବ୍ରେନ୍ରେ କିଛି ସେଲ୍, ଯେଉଁଟା ଯେଉଁଥିରୁ ଡୋପାମିନ୍ ବାହାରେ, ସେ ସେଲ୍ ଯେତେବେଳେ ଟିକେ କାମ କରିବା କମିଯାଏ, ସେତେବେଳକୁ ତା'ର ଡୋପାମିନ୍ ସବଷ୍ଟାନ୍ସେସ୍ ଯେଉଁ ବାହାରିବା କଥା ନ୍ୟୁରୋ ଟ୍ରାନ୍ସମିଟର, ସେଗୁଡ଼ାକ ଟିକେ ବ୍ରେନ୍ରେ କମିଯାଏ। ସେଇଟା ଯେତେବେଳେ କମିଯାଏ ସେତେବେଳକୁ ପାର୍କିନସନ୍ ଡିଜିଜ୍ ଦେଖାଯାଏ। ସାଧାରଣତଃ ବୟସ ବଢ଼ିଲେ ଏହି ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ ଏବଂ ମହିଳାଙ୍କ ତୁଳନାରେ ପୁରୁଷମାନେ ପାର୍କିନସନ୍ ରୋଗରେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହୋଇଥାନ୍ତି। ତେବେ ପାର୍କିନସନ୍ ରୋଗରେ କ'ଣ ସବୁ ଲକ୍ଷଣ ଦେଖାଯାଏ, ଆସନ୍ତୁ ସେ ସମ୍ପର୍କରେ ପ୍ରଥମେ ଜାଣିନେବା। ପାର୍କିନସନ୍ ଡିଜିଜ୍ର ମେନ୍ ଲକ୍ଷଣ ହେଉଛି ଚାରିଟା, ଦ୍ୟାଟ୍ ଫୋର୍ କମ୍ପୋନେଣ୍ଟସ୍। ଗୋଟେ ହେଲା ଯେ ସେମାନଙ୍କର ଟ୍ରେମର୍ ହେବ ବା ହାତ ଗୋଡ଼ ଥରିବ, ଦୁଇରେ ମସଲ ଗୁଡ଼ାକ ଷ୍ଟିଫ୍ ହେବ, ତିନିରେ ସେମାନେ ବହୁତ ସ୍ଲୋ ହୋଇଯାଆନ୍ତି, ପୁରା ଯେତେ ଜୋରରେ ଚାଲିବା କଥା ସେ ଚାଲିପାରିବେନି, ଆସ୍ତେ ଆସ୍ତେ ସ୍ଲୋ ହୋଇଯିବେ, ଚାରିରେ ଦେର୍ ଇଜ୍ ଲସ୍ ଅଫ୍ ବାଲାନ୍ସ, ଆମେ ଗୋଟେ ବାଲାନ୍ସ କରିକି ଆମେ ଚାଲୁଛୁ, ସେଇ ଯେତେବେଳକୁ ଇମ୍ବାଲାନ୍ସ ହୋଇଯିବ ସଡ଼ନ୍ଲି ଲାଗିବ ଫଲ୍ ପଡ଼ିଯିବେ, କି ଧର ଠିଆ ହେବା ପାଇଁ ବସିବାଠୁ ଠିଆ ହେବା ପାଇଁ ଯାଉଛନ୍ତି, ତାହେଲେ ବସିରୁ ଠିଆ ହେବା ପାଇଁ ଗଲାବେଳକୁ ସେମାନଙ୍କୁ ସପୋର୍ଟ ଦରକାର ହୁଏ ଠିଆ ହେବା ପାଇଁ। ସୋ ଲସ୍ ଅଫ୍ ବାଲାନ୍ସ, ଚାରିଟା କମ୍ପୋନେଣ୍ଟ ୱିଲ୍ ମେକ୍ ପାର୍କିନସନ୍ସ ଡିଜିଜ୍। ଯେତେବେଳେ ପାର୍କିନସନ୍ସ ଡେଭଲପ୍ ହୁଏ କ'ଣ ହୁଏ, ପ୍ରଥମ ଚେଞ୍ଜେସ୍ ଆସେ ହ୍ୟାଣ୍ଡ ରାଇଟିଂରେ, ହ୍ୟାଣ୍ଡ ରାଇଟିଂ ଗୁଡ଼ା ଆସ୍ତେ ଆସ୍ତେ ଛୋଟ ହୋଇଯାଏ, ମାନେ ଧର ଆମେ ସିଗ୍ନେଚର୍ କରୁଛୁ ଯେତେବେଳକୁ ବ୍ୟାଙ୍କରେ ବା ଚେକ୍ରେ ବା କୌଣସି ଡକ୍ୟୁମେଣ୍ଟରେ ସାଇନ୍ କରୁଛୁ, ସାଇନ୍ କଲାବେଳକୁ ଲାଗିବ ଯେ ଅକ୍ଷରଗୁଡ଼ାକ ଆସ୍ତେ ଆସ୍ତେ ସାନ ହୋଇଯାଉଛି, ଆଉ ତା'ର ଅକ୍ଷର ସରିଗଲା ବେଳକୁ ଏଣ୍ଡ ପାର୍ଟଟା ଅଲମୋଷ୍ଟ ଗାର ଭଳିଆ ହୋଇଯାଏ। ତେଣୁ ଫାର୍ଷ୍ଟ ହେଉଛି ଚେଞ୍ଜ ଇନ୍ ଦି ହ୍ୟାଣ୍ଡ ରାଇଟିଂ, ସେକେଣ୍ଡ ହେଉଛି ସ୍ଲୋନେସ୍, ମାନେ ଡେ ଟୁ ଡେ ଆକ୍ଟିଭିଟିରେ ଆମେ ରିଏଲାଇଜ୍ ଦେଖିବା ଯେ ଯଦି ହଠାତ୍ରେ ଗୋଟେ ଲୋକଟେ ଧୀର ହୋଇଯାଉଛି, ମାନେ ଧର ଖାଇଲା ବେଳକୁ ଆମେ ଏକାଠି ବସି ଘରେ ଖାଉଛେ, ସମସ୍ତଙ୍କର ଖାଇବା ସରିଗଲାଣି, ତାଙ୍କ ଖାଇବା ସରିନି, ସିଏ ତ ଆଗରୁ ଗୋଟେ ଟାଇମ୍ ନେଇକି ଖାଉଥିଲେ ନା, ତାପରେ ଦେଖିଲା ବେଳକୁ ସେ ଆସ୍ତେ ଆସ୍ତେ ପ୍ରଥମେ ଇନିସିଆଲି ଲୋକ ଜାଣିପାରନ୍ତିନି, ତାପରେ କହିବେ ଏତେ ଡେରି କାହିଁ ହେଉଛି ଖାଇବା ପାଇଁ, ଧର ଚାଲିଲା ବେଳକୁ ଆମେ ଚାଲିଲା ବେଳକୁ ସମସ୍ତେ ଗୋଟେ ପେଜ୍ରେ ଚାଲିବେ, ଇଏ ଗୋଟେ ସ୍ଲୋ ହୋଇଯିବେ। ତାପରେ ଥାର୍ଡ଼ ଜିନିଷ ହେଉଛି ତାଙ୍କର ଫେସିଆଲ୍ ଏକ୍ସପ୍ରେସନ୍ ଚେଞ୍ଜ ହୋଇଯାଏ, ଗୋଟେ ମାସ୍କ ଲାଇକ୍ ଫେସ୍ ହୋଇଯିବ, ମାସ୍କ ଲାଇକ୍ ମାନେ ଏକ୍ସପ୍ରେସନ୍ ଲେସ୍ ଫେସ୍, ଆମେ ନର୍ମାଲି ଫେସ୍ ହସିଲେ କି କାନ୍ଦିଲେ କି ରାଗ କଲେ କି ଆମର ଗୋଟେ ଫେସ୍ର ଏକ୍ସପ୍ରେସନ୍ ଆସେ, ସେ ଏକ୍ସପ୍ରେସନ୍ଟା ଗୋଟେ ତାଙ୍କର ଏକଦମ୍ ବ୍ଲଣ୍ଟିଂ ହୋଇଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାଙ୍କର ଆଖିର ବ୍ଲିଙ୍କିଂ କମିଯାଏ, ମାନେ ଆମେ ଗୋଟେ ଗୋଟେ ଟାଇମ୍ରେ ଗୋଟେ 2 ସେକେଣ୍ଡରେ କି 5 ସେକେଣ୍ଡରେ କି 8 ସେକେଣ୍ଡରେ ଆଖି ଆମେ ବ୍ଲିଙ୍କ କରୁ, ଏମାନଙ୍କୁ ହଠାତ୍ ଦେଖିଲା ବେଳକୁ ଆଖି ବ୍ଲିଙ୍କିଂଟା କମିଯାଏ, ରିଏଲାଇଜ୍ କରିବେ ଏ ଲୋକଟା ଆଖିଟା କାହିଁ ବ୍ଲିଙ୍କ କରୁନି, ମୁଁ ତ 4-5 ଥର ବ୍ଲିଙ୍କ କରିସାରିଲିଣି, ସେ କାହିଁକି ବ୍ଲିଙ୍କ କରୁନି। ତେଣୁ ଦିଜ୍ ଆର୍ ଦି ଫାର୍ଷ୍ଟ ଫ୍ୟୁ ସିମ୍ପଟମ୍ସ ଦ୍ୟାଟ୍
ଯେଉଁଟାକି ବାହାର ଲୋକମାନେ ନୋଟିସ୍ କରିଲେ ସେମାନଙ୍କୁ ସେମାନେ ଜାଣିପାରିବେନି। ପ୍ରାଥମିକ ସ୍ତରରେ ପାର୍କିନସନ୍ ରୋଗକୁ ଚିହ୍ନଟ କରି ଏହାର ସଠିକ୍ ଚିକିତ୍ସା କରିଲେ କେତେକାଂଶରେ ସୁଫଳ ମିଳିଥାଏ। ପାର୍କିନସନ୍ ରୋଗ ପାଇଁ ସାଧାରଣତଃ ଔଷଧୀୟ ଚିକିତ୍ସା ଏବଂ ଆବଶ୍ୟକ ପଡ଼ିଲେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ କରିବାକୁ ପଡ଼େ, ଯେଉଁଥିରେ ପେସ୍ ମେକର୍ ଭଳି ଗୋଟିଏ ଛୋଟିଆ ଯନ୍ତ୍ର କାନ୍ଧ ଭିତରେ ଲଗାଇ ଦିଆଯାଇଥାଏ ଏବଂ ଯାହାର ତାର ମସ୍ତିଷ୍କ ଭିତରକୁ ଯାଇ ମସ୍ତିଷ୍କ ଭିତରେ ତରଙ୍ଗ ସୃଷ୍ଟି କରିବାରେ ସାହାଯ୍ୟ କରେ, ଯାହାଫଳରେ ମସ୍ତିଷ୍କ ଶରୀରର ଅନ୍ୟାନ୍ୟ ଅଙ୍ଗକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିପାରେ। ପ୍ରଥମେ ହେଉଛି ଡାଏଗ୍ନୋସିସ୍ ପାର୍ଟ ଇଜ୍ ନଟ୍ ସବୁବେଳେ ଗୋଟେ ଟେଷ୍ଟିଂକୁ ନେଇକରି କରାହୁଏ। ଡାଏଗ୍ନୋସିସ୍ଟା ମେଜରିଟି ଅଫ୍ ଦ ଡାଏଗ୍ନୋସିସ୍ ସୁଡ୍ ବି କ୍ଲିନିକାଲ। ପେସେଣ୍ଟ ଦେଖିଲେ ଆମେ ଜାଣିଲୁ ଏ ଜିନିଷ ଅଛି, ଆମେ କ୍ଲିଅରଲି କହିଦେଇପାରିବା, ନ୍ୟୁରୋଲୋଜିଷ୍ଟ ମାନେ କହିପାରିବେ ଯେ ଏଇଟା ପାର୍କିନସନ୍ସ ଅଛି, ହେମି ପାର୍କିନସନ୍ସ ହେଉ ଫୁଲ୍ ପାର୍କିନସନ୍ସ ହେଉ ଆମେ ପାର୍କିନସନ୍ସ ଡିଜିଜ୍ ହୁଏତ। MRI କରିଲେ ଆମେ ଯେଉଁ ଜାଗାରେ ସେଲ୍ ଲସ୍ ହୁଏ ସେ ସେଲ୍ ଲସ୍ ଆମେ ଜାଣିପାରିବା, କିନ୍ତୁ ପ୍ରାଇମେରିଲି ପାର୍କିନସନ୍ସ ଡିଜିଜ୍ ଇଜ୍ ଅ କ୍ଲିନିକାଲ ଡାଏଗ୍ନୋସିସ୍ ଆଣ୍ଡ ଟୁ ବି ମ୍ୟାନେଜ୍ କ୍ଲିନିକାଲି। ଆମେ ଯେଉଁ ଇନ୍ଭେଷ୍ଟିଗେସନ୍ ସବୁ କରୁ ଆଉ ଟିକିଏ ମାନେ ହାୟର ଲେଭେଲରେ କରୁ, ଆଉ ଅଲଗା ରୋଗ ନାହିଁ ଯାହା ଦେଖିବା ପାଇଁ କରୁ, ଆଉ ଅଲଗା କିଛି ଜିନିଷ ଅଛି ନା ନ ଅଛି ଜାଣିବା ପାଇଁ କରୁ, କିନ୍ତୁ ପାର୍କିନସନ୍ ଡିଜିଜ୍ ଇଜ୍ ଅ କ୍ଲିନିକାଲ ଡାଏଗ୍ନୋସିସ୍। ସୋ ପାର୍କିନସନ୍ ଡିଜିଜ୍ ହେଉଛି ଗୋଟେ ମେଡ଼ିକାଲ ମ୍ୟାନେଜମେଣ୍ଟ, 80-90% ଅଫ୍ ଲୋକମାନଙ୍କର ମେଡ଼ିକାଲ ମ୍ୟାନେଜମେଣ୍ଟରେ କଣ୍ଟ୍ରୋଲ କରି ହେଇଯିବ। ତା'ର ମେଡ଼ିସିନ୍ସ ଅଛି, ବିଭିନ୍ନ ରକମ ମେଡ଼ିସିନ୍ସ ଅଛି, ସେଇଟାକୁ ଆସ୍ତେ ଆସ୍ତେ ତା'ର ଗୋଟେ ପ୍ରୋସେସ୍ ପ୍ରୋଟୋକଲ୍ ଅଛି, ତା'ର ଗୋଟେ ପ୍ରୋସିଜିଅର୍ ଅଛି, କେମିତି ଆମେ କ'ଣ ଦେବୁ ଆଗ, ତା'ପରେ କ'ଣ ଦେବୁ, ତା'ପରେ ଆଉ କେମିତି ବଢ଼େଇବୁ, ଏସବୁ ଗୁଡ଼ା ପ୍ରୋଟୋକଲ୍ ଅଛି। ଏଇଟା ହେଲା ପ୍ରାଇମେରି। ସୋ 80-90% ମେଡ଼ିକାଲ ମ୍ୟାନେଜମେଣ୍ଟ ହେଇପାରିବ, ଖାଲି 10-15% ଲୋକଙ୍କର ଗୋଟେ ସର୍ଜିକାଲ ମ୍ୟାନେଜମେଣ୍ଟ ଅଛି। ଯେଉଁମାନଙ୍କର ମେଡ଼ିକାଲ ମ୍ୟାନେଜମେଣ୍ଟ ଫେଲ୍ କଲା, ମେଡ଼ିକାଲ ମ୍ୟାନେଜମେଣ୍ଟରେ ଆଉ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଲା ନାହିଁ, ସେତେବେଳେ ଆମକୁ ସେ ସର୍ଜିକାଲ ମ୍ୟାନେଜମେଣ୍ଟକୁ ଯିବାକୁ ପଡ଼ିବ। ଆଉ ସେ ସର୍ଜିକାଲ ମ୍ୟାନେଜମେଣ୍ଟକୁ ଆମେ କହୁ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍, ମାନେ ଇଟ୍ ଇଜ୍ ନଟ୍ ଗୋଟେ ପିଓର ସର୍ଜରୀ, ମାନେ ଏମିତି କଟା ଛଚା ଏସବୁ କିଛି ନାହିଁ, ଏଇଟା ଗୋଟେ ଟାଇପ୍ ଅଫ୍ ସର୍ଜରୀ ଲାଇକ୍ ଅ ପେସ୍ ମେକର୍ ଅଫ୍ ଦି ହାର୍ଟ, ଇଟ୍ ଇଜ୍ ଏ ସର୍ଟ ଅଫ୍ ପେସିଂ ଅଫ୍ ଦି ବ୍ରେନ୍। ସାଧାରଣ ଭାଷାରେ କହିବାକୁ ଗଲେ ପାର୍କିନସନ୍ ଏକ ବୟସାଧିକ୍ୟ ଜନିତ ସ୍ନାୟୁଗତ ରୋଗ, ଅର୍ଥାତ୍ ବୟସ ବଢ଼ିବା ସହିତ ପାର୍କିନସନ୍ ହେବାର ରିସ୍କ ମଧ୍ୟ ବଢ଼ିଥାଏ। ସେଥିପାଇଁ ବୟସ୍କ ବ୍ୟକ୍ତିଙ୍କ ଟିକେ ଅଧିକ ଯତ୍ନ ନେବା ସହିତ ତାଙ୍କ ସହିତ ଅଧିକ ସମୟ ଅତିବାହିତ କଲେ ଏବଂ ଶାରୀରିକ ତଥା ମସ୍ତିଷ୍କର ବ୍ୟାୟାମ କରାଇଲେ ଆମେ ଅନେକାଂଶରେ ପାର୍କିନସନ୍ ଭଳି ରୋଗଠାରୁ ଦୂରରେ ରହିପାରିବା। କଟକରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ ରିପୋର୍ଟ, ପ୍ରିକସନ୍ ଫର ହେଲ୍ଥ। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ପ୍ରିକସନ୍ ଫର ହେଲ୍ଥ, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।